ହେଉଛେ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପରବ ନୂଆଖାଇ। ସେଥିଲାଗି ବୌଦ୍ଧ ଜିଲ୍ଲାର ବିଭିନ୍ନ ଜାଗାରେ ଏବେ ସଜବାଜ ଲାଗି ରହିଛେ। ବର୍ତ୍ତମାନ ଆମେ ଅଛୁ ବୌଦ୍ଧ ଜିଲ୍ଲା ବାଦିକଟା ଗାଁର ସାତଟା ଭାଇଙ୍କର 27 ପରିବାର ଯେନ୍ମାନେ କି ଗୋଟେ ଜାଗାରେ ନୂଆଖାଇବେ। ବର୍ତ୍ତମାନ ଆମେ ତାଙ୍କର ଘରେ ଅଛୁ ଏବଂ ତାଙ୍କର ଘରେ ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ କିଭଳି ଭାବରେ କେନ୍ତା ହିସାବରେ ସମସ୍ତେ ଏତେ ଅଛନ୍ ଏବଂ ଗୋଟେ ଜାଗାରେ ଅଛନ୍, ଯାହାକି ଗୋଟେ ଭାଇ ଏ ସାତଟା ଭାଇ ଏବଂ ସମସ୍ତେ ମିଶିକରି ଗୋଟେ ଠାରେ ନୂଆ ଖାଇବେ। ଆର୍ କିଛି ସମୟ ଭିତରେ ନୂଆ ଖାଇବେ, ଆଉ କିଛି ଭାଇମାନେ ମଧ୍ୟ ଆର୍ କିଛି ସମୟ ଭିତରେ ପହଞ୍ଚି ପଡ଼ିବେ, ଯାହା ବି ବର୍ତ୍ତମାନ ଆମର ସାଙ୍ଗରେ ଅଛନ୍। କାଣ କହିବେ ଆଜ୍ଞା, ଆଜି ଆପଣ ଗୋଟେ ଜାଗାରେ ନୂଆ ଖାଇବେ, ଆପଣ କେତେ ଜଣ ଅଛନ୍ ଆଉ କେନ୍ତା ହିସାବରେ ଏଇଟା ନୂଆ ଖାଉଛନ୍ ଆପଣ ପ୍ରତ୍ୟେକ ବର୍ଷ? ନୂଆଖାଇ ଜୁହାର। ଆମର ବାପାମାନେ ଯେନ୍ ସାତଟା ଭାଇ, ତାଙ୍କର ଆମେ ପାଖାପାଖି 27 ପରିବାର ଅଛୁ। ଆମେ ଯିଏ ଯେନ୍ ଜାଗାରେ ଥିଲେ ବି ଆମେ ବର୍ଷକୁ ଗୋଟେ ଦିନ ଆମେ ଗାଁକୁ, ଆମର ଜନ୍ମମାଟି ଗାଁକୁ ବାଦିକଟାକୁ ଆସିକରି ଆମେ ନୂଆଖାଇ ପର୍ବ ପାଳନ କରି ଆସୁଛୁ ବିଗତ 10 ବର୍ଷ ହେଲା। ଆଉ ଯାହା ବି ହଉ, ଭଗବାନଙ୍କର ଦୟାରୁ ଆମେ ଏଇଟା ସମସ୍ତେ ଗୋଟେ ଦିନ ହେଲା ଆମର ଜନ୍ମମାଟିରେ ଏକତ୍ରିତ ହୋଇପାରୁଛୁ, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ। ଜୟ ମା ସମଲେଇ। ନିଶ୍ଚିତ ଭାବରେ ସମସ୍ତେ ତ ଗୋଟେ ଜାଗା କେ ଠୁଲ ହେଇଛନ୍ ଆର୍ ଆର୍ କିଛି ସମୟ ଭିତରେ ନୂଆ ଖାଇବେ, ଆର୍ ସେଥିର୍ଲାଗି ବୋଲିକି ତାଙ୍କର ମନରେ ଗୋଟେ ନିହାତି ଭାବରେ ଖୁସି ଅଛେ। କାଣା କହିବେ ଆପଣମାନେ ଏଛନ୍କା ସମସ୍ତେ ଯେତେ ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ ଆର୍ ନୂଆ ଖାଇବେ, ଆପଣଙ୍କୁ କେତେ ଖୁସି ଲାଗୁଛି? ନୂଆଖାଇ ଜୁହାର। ଆଉ ଆମେ ସମସ୍ତେ ଗୋଟେ ପରିବାର, ଆଉ ନୂଆଖାଇର ବହୁତ ଦିନ ଆଗରୁ ଆମେ ଏତେ ଖୁସି ଥିସୁଁ ଯେ ଯାର ଦେହପା ଯାହା ହଉ ଜାଣା ହଉ ଆମେ କେନ୍ତା କରି ଆସମୁ ବାଦିକଟା, ଆର୍ ବାଦିକଟା ମାଟ ମାଡ଼ିଦେଲେ ଆମକୁ ଯେନ୍ତା ଲାଗ୍ସି ଯେ ଆର୍ କହ ନେଇନ। ଆର୍ ଇନେ ଆମେ ତିନିଟା ଜେନେରେସନ୍ ଅଛୁଁ, ଆମେ ଏଇଟା ତିନି ଦେରେନ୍ ଜେଠେନ୍ ଅଛୁଁ, ଆମେ ତିନି ଦେରେନ୍ ଜେଠେନ୍ ଇଟା ମାନେ ମୋର ବୋହମାନେ ସମସ୍ତେ, ସେଟା ମୋର ପୁଅ ପୁତୁରା ସଭେ, ଏଇଟା ମୋର ନାତି ନାତେନ୍ ମାନେ ସମସ୍ତେ। ଆରୁ ଆମେ ସମସ୍ତେ ସମ୍ବଲପୁରୀକେ ବହୁତ ଇମ୍ପୋର୍ଟେନ୍ସ ଦେସୁଁ, ଆର୍ ଆମେ ଗୋଟେ ଆଦର୍ଶ ପରିବାର। ଆର୍ ଇ ପରିବାରର ପ୍ରଭାବ ମୁଇଁ ଚାହୁଁଛେ ସବୁ ଆମର ପଶ୍ଚିମ ଓଡ଼ିଶାର ଭାଇ ବହିନ ଉପରେ ପଡ଼ୁ, ଆରୁ ସବକୁ ମୁଇଁ ଜୁହାର କରୁଛେ। ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଜାଗାରେ ସମସ୍ତେ ଠୁଲ ହେଇଛନ୍ ଆର୍ ସମସ୍ତେ ଯେତେ ଆର୍ କିଛି ସମୟ ଭିତରେ ନୂଆ ଖାଇବେ ଏବଂ ତାଙ୍କର ମନ ଭିତରେ ଗୋଟେ ଖୁସି ଦେଖବାକେ ମିଳୁଛେ। କାଣା କହିବେ ଆପଣ, କେତେ ଖୁସି ଅଛନ୍ ଆଜି ଆପଣ ଘରକେ ଆସିଛନ୍, କେନେ ରହୁଥିଲେ? ବହୁତ ଖୁସି, ସମସ୍ତେ ବହୁତ ଖୁସି। ଆମେ ବରଗଡ଼ରେ ରହିଛୁ, ବରଗଡ଼ରୁ ଆସିଛୁ ନୂଆଖାଇ, ଆଉ ସମସ୍ତେ ଭୁବନେଶ୍ୱରରୁ, କିଏ ଟିଟିଲାଗଡ଼ରୁ, କିଏ ସୋନପୁରରୁ, କିଏ ବୀରମହାରାଜପୁରରୁ, ସମସ୍ତେ ସବୁନୁ ଆସିଛନ୍। ଯିଏ ବାହାରେ ଥିସନ୍ ଓଡ଼ିଶା ବାହାରେ ସେମାନେ ବି ଆସନ୍, ସମସ୍ତେ ଆଜି ଏକାନେ ହେଇକରି ଆମେ ନୂଆ ଖାଇସୁଁ। ଖୁସି ତ ବହୁତ ଅଧିକା ଲାଗ୍ସି। ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ମନ ଭିତରେ ତ ଖୁସି ରହିଛେ। ଏବେ ବର୍ତ୍ତମାନ ଯେନ୍ ତିନି ନମ୍ବର ଜେନେରେସନ୍ ଯେନ୍ ରହିଛନ୍ ବୋଲିକରି ଯେନ୍ କହୁଛନ୍, ସିଧାସଳଖ ଭାବରେ ଦେଖନ୍ତୁ, ଇଟା ହେଉଛି ତିନି ନମ୍ବର ଜେନେରେସନ୍ ଯେନ୍ମାନେ କି ବାହାରୁ ଆସିକରି ଅଛନ୍, ତାଙ୍କର ଗାଁକେ ବି ଭୁଲି ନାଇଁପାରି। କାଣା କହିବେ ଆପଣ, କେତେ ଖୁସି ଲାଗୁଛି? ଫାର୍ଷ୍ଟ ତ ଆମର ସମସ୍ତଙ୍କର ସାଇଡ଼ରୁ ନୂଆଖାଇ, ଆଉ ମାନେ ଆମେ ଯେତେବେଳେ ସ୍କୁଲରେ ଥିଲୁ ସେତେବେଳଠୁ ଆମେ ମାନେ ନୂଆଖାଇକେ, ତ ଆଜି ତକ୍ ଏତେ ବଡ଼ ହେଇଗଲୁ ନା ସମସ୍ତେ ନୂଆଖାଇକେ ୱେଟ୍ କରିଥିସୁଁ। ଆଉ ଯେତେ ବଡ଼ ହେଇଗଲେ ବି ଆମେ ମାନେ ସମସ୍ତେ ମାନେ ଏହେଦେ ଲାଗ୍ସି କି ଏହେଦେ ସେଇ 3 ଇୟର୍ସ 2 ଇୟର୍ସର ଆମେ ମାନେ ଛୁଆ ଅଛୁ, ଆଉ ଏହେଦେ ଆମେ ସେ ଡ୍ୟାନ୍ସ ସଙ୍ଗ ଆମକୁ କିଛି ଖରାପ ବି ନାଇଁ ଲାଗେ। ଆଉ ତାପରେ ଫେର୍ ଇଥର ତ ଡ୍ରେସ୍ କୋଡ଼୍ ଯେମିତି ଅଛେ ଆମର ସମସ୍ତଙ୍କର, ଆମର ସମସ୍ତଙ୍କର ମରୁନ୍ ଅଛେ, ମାଆମାନଙ୍କର ସମସ୍ତଙ୍କର ସମ୍ବଲପୁରୀ ଅଛେ ଶାଢ଼ୀ, ଆଉ ବାପାମାନଙ୍କର ସମସ୍ତଙ୍କର ମାନେ ଏମିତି ଧୋତି ଗାମୁଛା ଅଛେ। ତ ହେନ୍ତି ହେନ୍ତି ଆମେ ଟିକେ ସବୁ ଇୟର କିଛି କିଛି ନା କିଛି ମଡ଼ିଫାଇ କରିକରି ଆମେ ମାନେ ବି ମାନେ ଏମିତି ଏଇଟା ତ ପ୍ରମିସ ଆମେ କରୁଛୁ କି ଏଇ ଜିନିଷଟାକି ଆମେ ମାନେ ସବୁବେଳେ ଆଗକେ ବଢ଼େଇ ଚାଲୁ। ଆପଣଙ୍କର କହିବାର ହିସାବରେ ଯଦି ଦେଖିବେ ବୋଲେ ତିନିଟା ଜେନେରେସନ୍ ଯେନ୍ ଅଛେ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼, ଆପଣ ହେଲେ ଥାର୍ଡ ଜେନେରେସନ୍, ମାନେ ତିନିଟା ଜେନେରେସନ୍କେ ନେଇକରି ଡ୍ରେସ୍ ବି ହେଇଯାଇଛି ଆଜ୍ଞା। ଆପଣଙ୍କୁ କେତେ ଖୁସି ଲାଗୁଛି? ମୁଇଁ ବହୁତ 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 ବେଶୀ ଖୁସି। ଛୁଆବେଳୁ ଆଜି ତ କିଏ ସମସ୍ତେ ମାନେ ଯେନ୍ ଏକା ସାଙ୍ଗେ ହେସୁଁ, ସେ ଭାଇ ବାପା ମାଆ ସମସ୍ତେ ମାନେ ଆସିଗଲେ ଇନ୍କେ ତାଙ୍କର ବଚପନ୍କେ ମାନେ ତାଙ୍କର ଛୁଆବେଳକେ ଫେରି ଯାଇସନ୍, ସେଥିଲାଗି ବହୁତ ଖୁସି ଲାଗ୍ସି। କେନ୍ଟା ମାମା, କେନ୍ଟା ଦାଦା, କେନ୍ଟା ବାପା, କିଛି ତମେ ଜାଣି ନାଇଁପାର, ସମସ୍ତେ ଏକା ସାଙ୍ଗରେ ହେଇକିରି ଏତେ ବେଶୀ ଖୁସି ମାନେ ଇ ପର୍ବଟାକେ ଇଏ କରସୁଁ ବୋଲିକିରି ମୁଇଁ ବହୁତ ଖୁସି। ବୋଲେ ଆଜି ଏବେକା ଯେନ୍ ଆସୁଛନ୍ ସମସ୍ତେ ଯେନ୍ ଅଛନ୍ ଇଠାନେ, ଆର୍ ଟିକେ ଗଲେ ଆପଣ ନୂଆଖାଇ ଗୋଟେ ଭେଟଘାଟ ହେବା, ଭେଟଘାଟ ଲାଗି କାଣା କାଣା ପ୍ରିପେୟାର ହେସି? ଭେଟଘାଟ ଲାଗି ପ୍ରିପେୟାର ବୋଇଲେ ତ ଆମକୁ, ଆମେ ଯେମିତି କହିଲେ ଆମେ 27ଟା ଫ୍ୟାମିଲି ପାଖାପାଖି ରହିସୁଁ, ବୋଇଲେ ଟୋଟାଲ ଆମର 120 ଜଣ ହେସୁଁ, ବୋଇଲେ ଆମେ ମାନେ ଥାର୍ଡ ଜେନେରେସନ୍ ବୋଇଲେ ଆମକୁ ଆମର ସେକେଣ୍ଡ ଆଉ ଫାର୍ଷ୍ଟ ଜେନେରେସନ୍କେ ମୁଣ୍ଡିଆ ମାରବା ଲାଗି ଫାର୍ଷ୍ଟ ପ୍ରିପେୟାର ହେବାକେ ପଡ଼୍ସି। ସମସ୍ତଙ୍କୁ ଆଣ୍ଠୁ ପାଣି ମାଡ଼ି ମୁଣ୍ଡିଆ ମାରିଲା ବେଳକେ ତ ବହୁତ ଟାଇମ୍ ଲାଗିଯାଇସି, ଆଉ ବହୁତ
पेनफुल थी किंतु से मैंने खुशी मिलसी से कहारी संगे भी मैंने कंपेरेबल ना से निश्चित भाव देख गोटे मैंने गोटे मुंडिया मारवाके पड़वा तार गोटे परंपरा रही है से परंपरा के लेकर भी समस्त को मुंडिया मारे जेहेतु सान अच्छन आर बड़ मैंने भी आशीर्वाद करेंगे आर जन अच्छे आपड़ के आर के हिसाब से आज आ मुई तो भुवनेश्वर आसीचे आते आम इनके नुआखाई लगे आसूँ तार बहुत दिन आगु प्रिपेरेसन हैसी आमर संध्या कल्चरल प्रोग्राम भी हैसी आ बहुत ही खुशी लगसी जेहेतु आम भाई बहन बापा माँ तापर फेर आमर फर्स्ट जेनेरेसन मानने दादा मामा सबकर सागे जिते बेले आम मिसू आसिक फिर गोटे फैमिली फिर गोटे जगार बहुत बहुत ही बहुत खुशी लगसी देखुन गोटे खुशीर कथा खुशीर माहौल भी होती गोटे जगार सतैशा परिवार जेन मैंने अच्छा कि से आसिक जगार अच्छा और समस्त मन में गोटे उत्साह उद्दीपना देखा मिली काण कह आपत खुशी लगुचे नुआखाई जुआर मुई पश्चिम ओडिशार समस्त भाई भाई मान के नुआखाई जुआर जनाऊे यहाँ गणपर्व ये पर्व ओडिशार पश्चिम ओडिशार सबुठ बड़ पर्व आउ ई पर्वरे समस्ते निजर घरे एकत्रित हेसन एटा गोटे परंपरा रही से परंपरा आम रथ परिवार बजाय रखुचु आमर आशीर्वाद अच्छे बापा मामा मानकर छुआ मानकर समस्त शुभेच्छा अच्छे से समस्त धन्यवाद आउ आपण मानके समस्त के नुआखाई जुहार निश्चित भाव में सातटा फैमिली रो 27 परिवार गोटे जगार एकत्रित होइसन एवं नुआ खाइबे नुआ खाई सारापुर गोटे जेन भाईचार गोटे परब रही है से भाईचारा परब के जारी रखीछन से लगी बोल कि भी कहछन जे आमर लेखन परिवार जेन माने भी अछन समस्ते गोटे जगार थाउन आर गोटे जगार आसिक खाउन बछरटा के थे जेन तिहार आस तिहार के मनुना नहीं करूँ आर तिहार के मन भरिकी एंजय करूँ बौद्ध रु कैमरा पर्सन राकेश दास को सह सीताकांत सिंह अर्गस न्यूज़।